नमो भगवते वासुदेवाय। त्रयोविंशोऽध्याय। श्रीशुक उवाच। अनुरवंशे तीनि सूत सून राजन परीक्षित। सौभावनु जे चक्षुए बेनी परेक्षु सहित एतिनि। सौभानु पुत्र कालनर सुञ्जय ताहार कुमार। जनमे जय तार सूत तातहु महाशाल जात। तहु जे महामान जात ताहार हेले दुई सूत। से महामान वीर्य घेनी तितिक्षु नर बेनी। शिविजे वर कुर्मि दक्ष ए चारि कुमार प्रत्यक्ष। नरर वीर्य जात बोइले जगते विदित। होइले शिवि वीर्य जन्म अद्भुत ताहांकर कर्म। वृषदर्भ सुवीर दुई मद्रके कय चारि भाई। तितिक्षु पुत्र रुक्षद्रथ अद्भुत ताहांक चरित। ताहार पुत्र अटे होम सुतपा तार पुत्र नाम। सुतपा पुत्र बळी होई बने तपसी रूप बही। रहिला संसार उपेक्षी संसार मिथ्या प्राय देखी। बळीर क्षेत्रे षडात्मजे जन्मिले दीर्घतमा वीर्ये। अंगभंग कलिंग तीनि शुंभ पौंड्रुजे उड्रघेनी। अंगभंग कलिंग तीनि शुंभ पुंड्रजे उड्रघेनी। आपणा नामे राज्य करी अंगभंग कलिंग पुरी। शुंभ पौंड्रु उड्रकु घेनी एमन्ते हेले देश तीनि। एषड देशे होई राजा पालिले पूर्व देश प्रजा। अंगत नय खलपान दिवीरथ तार नंदन। धर्मरथ जे तार सूत तातहु जन्म चित्ररथ। से चित्ररथ वंशहीन लोमपादता ख्यात नाम। दशरथर सखा सेहि
ଅପୁତ୍ର ତାର ବଂଶ ଚାହିଁ ଶାନ୍ତା କନ୍ୟାକୁ ଦେଲା ନେଇ ଅତି ଆନନ୍ଦେ ତୋଷ ହୋଇ ସେ କନ୍ୟା ଋଷ୍ୟ ଶୃଙ୍ଗେ ଦେଲେ ବେଦ ବିଧାନେ ବିଭା କଲେ ପୂର୍ବେ ସେ ଲୋମ ପାଦ ଦେଶେ ତା ଦେଶେ ଇନ୍ଦ୍ର ନବରସେ ରାଜା ଦେଶେ ବେଶ୍ୟାଗଣ ଗଲେ ସେ ମୁନି ତପୋବନ ତାହାଙ୍କ ନୃତ୍ୟ ବାଦ୍ୟ ଗୀତେ ବିଭ୍ରମ ଜନ୍ମେ ଋଷି ଚିତେ ଗଣିକା ଗୀତ ନୃତ୍ୟ ମେଳେ ଚିତ ମଜିଲା କାମ ଭୋଳେ ସେ ମୁନି ଗୀତେ ହୋଇ ବଶ ଆସିଲେ ଲୋମ ପାଦ ଦେଶ ଏମନ୍ତେ ଇନ୍ଦ୍ର ବରସିଲା ରାଜାର ସନ୍ତତି ହୋଇଲା ସନ୍ତାନହୀନ ଦଶରଥ ତାର ସାହାଯ୍ୟେ ପୁତ୍ର ପ୍ରାପ୍ତ ଚତୁରଙ୍ଗ ନାମରେ ସୁତ ଲୋମ ପାଦର ତହୁଁ ଜାତ ତା ପୁତ୍ର ପୃଥୁ କାକ୍ଷ ହେଲା ବୃହଦ୍ରଥ ତାହାର ବଳା ତାପରେ ବୃହ କର୍ମା ହୋଇ ବୃଷଭାନଙ୍କୁ ଘେନି ଦୁଇ ବୃହ ଜନ୍ମା ସନ୍ତାନ ତାର ଜୟଦ୍ରଥ ତାର କୁମାର ବିଜୟ ତାହାର ସନ୍ତତି ଗୁଣ ସମ୍ଭୂତ ଗର୍ଭେ ଧୃତି ସନ୍ତାନ ଧୃତବ୍ରତ ସତ୍କର୍ମା ତାର ହେଲା ସୁତ ଅଧିରଥ ତାର ନନ୍ଦନ ସେ ଅଧିରଥ ଏକ ଦିନ ଗଙ୍ଗାର ତୀରେ କ୍ରୀଡ଼ା କାଳେ ଦେଖେ ମଞ୍ଜୁଷା ଭାସେ ଜଳେ ମଞ୍ଜୁଷା ମଧ୍ୟେ ଶିଶୁ ଦେଖି ରାଜା ହୋଇଲା ଅତି ସୁଖୀ ସେ ଶିଶୁ କୁନ୍ତୀ ଗର୍ଭେ ଜାତ କୁନ୍ତୀ ତାହାକୁ କଲା ତ୍ୟକ୍ତ ସେ ରାଜା ନିସନ୍ତାନ ଥିଲା ଶିଶୁ ପୁତ୍ରକୁ ସେ ପାଳିଲା କନ୍ୟା କାଳରେ ଜନ୍ମିଥିଲା କାହାଣୀ ନ ସଂଜ୍ଞା ତେଣୁ ଦେଲା ସେ ଅଧିରଥର ନନ୍ଦନ ନାମ ତାହାର ହେଲା କର୍ଣ୍ଣ ବୃଷସେନ ତାହାର ସୁତ ଏବେ ତୁ ଶୁଣ ନରନାଥ ବ୍ରହ୍ୟୁର ତହୁଁ ବଭ୍ରୁଜାତ ତା ସୁତ ନାମେ
ହେଲା ଖ୍ୟାତ। ଆର୍ବୋଧ ତାହାର କୁମାର, ତା ସୁତ ହୋଇଲା ଗାନ୍ଧାର। ତାର ତନୟ ହେଲା ଧର୍ମ, ଧୃତି ତା ତହୁଁ ହେଲା ଜନ୍ମ। ଦୁର୍ମଦ ତାହାର ସନ୍ତତି, ତହୁଁ ପ୍ରଚେତା ଉତପତି। ତାହାର ହେଲେ ଶତସୂତ, ଉତ୍ତର ଦିଗେ ଉପସ୍ଥିତ। ମ୍ଲେଚ୍ଛଙ୍କ ମଧ୍ୟେ ହୋଇ ରାଜା, ସୁଖେ ପାଳିଲେ ମ୍ଲେଚ୍ଛ ପ୍ରଜା। ତୁର୍ବସୁ ତହୁଁ ବହ୍ନି ଜାତ, ଭର୍ଗ ତାହାର ହେଲା ସୂତ। ତହୁଁ ଜନ୍ମିଲା ଭାନୁମାନ, ତ୍ରିଭାନୁ ତାହାର ନନ୍ଦନ। ତ୍ରିଭାନୁ ତହୁଁ ହେଲା ଜନ୍ମ, ଉଦାର ମତି କରନ୍ଦମ। ତହୁଁ ମରୁତ ଜନମିଲା, ସେ ରାଜା ନିଃସନ୍ତାନ ହେଲା। ପୁରୁ ବଂଶରେ ହୋଇ ଜାତ, ଯା ନାମ ଅଟ ଇଦୁଷ୍ମନ୍ତ। ମରୁତ ତାକୁ କଲା ପୁତ୍ର, ସେ ପୁଣି ରାଜ୍ୟ ଲୋଭେ ଗ୍ରସ୍ତ। ପୁଣି ଯେ ବଂଶେ ପ୍ରବେଶିଲା, ଉଭୟ ରାଜ୍ୟ ଭୋଗ କଲା। ଏମନ୍ତେ ପୁରୁ ବଂଶ ଯେତେ, କହିଲି ବଂଶାନୁଚରିତେ। ଏବେ ତୁ ଶୁଣ ଯଦୁନାଥ, ସେ ଯଦୁ ବଂଶର ଚରିତ। ଯେ ବଂଶେ ପ୍ରଭୁ ଭାବଗ୍ରାହୀ, ଜନ୍ମିଲେ ବିଷ୍ଣୁ ରୂପ ବହି। ଏଣୁ ଯଦୁବଂଶ ଶୁଣନ୍ତେ, ପାପ ନ ରହେ ହୃଦଗତେ। ଯଦୁ ରାଜାର ଚାରି ସୂତେ, ଶୁଣ ତାହାଙ୍କ ନାମ ଯେତେ। କ୍ରୋଷ୍ଟୁ ନଳ ସହସ୍ରଜିତ, ରିପୁ ନାମେ ଚାରି ସୂତ। ସହସ୍ରଜିତ ତହୁଁ ଜାତ, ଶତଜିତ ନାମରେ ସୂତ। ତହୁଁ ଜନ୍ମିଲେ ସୂତ ତିନି, ରୂପ ଲାବଣ୍ୟ ଗୁଣ ଘେନି। ସେ ମହାଦୟ ରେଣୁ ହୟ, ହେ ହୟ ନାମେ ମହାଶୟ। ଧର୍ମ ଯେ ହୟ ୟର ସୂତ, ନେତ୍ର ତାହାର ବଂଶେ ଜାତ। କୁନ୍ତୀ ତାହାର ପୁତ୍ର ହୁଏ, ସୋହଂଜୀ କୁନ୍ତୀର ତନୟେ। ମହିଷ୍ଣାନ ତାର ସନ୍ତାନ,
ତା ପୁତ୍ର ହେଲା ଭଦ୍ରସେନ। ଭଦ୍ରସେନର ତହୁଁ ଜନ୍ମି ଦୁର୍ମଦ ଧନ କଏବେନି। କୃତାଗ୍ନି କୃତ ବୀର୍ଯ୍ୟ ଘେନି କୃତବର୍ମାଙ୍କୁ ଘେନିତିନି। କୃତୌଜ୍ୟା ଚତୁର୍ଥ ହୋଇଲା ଏ ଚାରି ଧନଙ୍କର ବଳା। କୃତବୀର୍ଯ୍ୟ ସୁତ ଅର୍ଜୁନ ଶପଥ ଦୀପେ ସେ ରାଜନ। ଦତ୍ତାତ୍ରେୟଙ୍କୁ ସେବା କରି ଯୋଗେ ହୋଇଲେ ଅଧିକାରୀ। ସେ କୃତ ବୀର୍ଯ୍ୟର ମହିମା କେ କହିପାରେ ଗୁଣ ସୀମା। ଉଭୟ ବଂଶେ ରାଜା ଯେତେ ତପସ୍ୟା ଯଜ୍ଞ ଦାନ ମତେ। ନାନା ପ୍ରକାରେ ଯେତେ ସାଧି ଅଣିମା ଆଦି ଅଷ୍ଟନିଧି। 50 ସହସ୍ର ବରଷ ସମ୍ପଦ ପୁଞ୍ଜିଲା ଅଶେଷ। ତାହାର ସମ ଏ ସଂସାରେ କେହି ନୋହିଲା ଅଧିକାରେ। ତାହାର ସହସ୍ର ନନ୍ଦନ ଯୁଧେ ସେ ହୋଇଲେ ନିଧନ। ତାହାଙ୍କ ମଧ୍ୟେ 5 ସୂତ କ୍ଷତ୍ରିୟ ବଳେ ସେ ଉଦିତ। ଜୟଧ୍ୱଜ ସେ ଶୂରସେନ ବୃଷଭ ମଧୁ ବିଦ୍ୟମାନ। ଉଦିତ ଅଟଇ ପଞ୍ଚମେ ଅଇରି କମ୍ପନ୍ତେ ଜାନାମେ। ଜୟଧ୍ୱଜର ତହୁଁ ଜାତ ନାମ ତା ତାଳ ଜଙ୍ଘ ଖ୍ୟାତ। ସତେ ନନ୍ଦନ ତାର ହୁଏ ତାଳ ଜଙ୍ଘ ନାମଙ୍କୁ ବହେ। ଏ ଯେ କ୍ଷତ୍ରିୟ ବୀର ସୁତ ସଗର ତାଙ୍କୁ କଲେ ହତ। ତାହାଙ୍କ ମଧ୍ୟେ ଏହୁ ଜ୍ୟେଷ୍ଠ ନାମ ତାହାର ବିତିହୋତ୍ର। ମଧୁର ତହୁଁ ହେଲେ ଜାତ ବୃଷ୍ଣିଙ୍କ ଘେନି ସତେଷ୍ମ ସୁତ। ତାହାଙ୍କ ମଧ୍ୟେ ବୃଷ୍ଣି ଜ୍ୟେଷ୍ଠ ଗୁଣରେ ଥିଲା ସେହୁ ଶ୍ରେଷ୍ଠ। ମାଧବ ବୃଷ୍ଣି ଯେ ଯାଦବ ବଂଶ ନାମେଘ ସେ ମାଧବ। ଯଦୁପୁତ୍ର କୋଷ୍ଠର ବୀର୍ଯ୍ୟ ବୁଝି ନ ବାନ ଯେ ଉପୂଜେ। ଯଦୁପୁତ୍ର କୋଷ୍ଠୁର ବୀର୍ଯ୍ୟେ ବୁଝି ନ ବିନା ଯେ ଉପୂଜେ। ତା ପୁତ୍ର ସ୍ୱାହି
ତ ହୋଇଲା ବିଷଧୁ ଅଟେ ତାର ବଳା। ତାର କୁମର ଚିତ୍ରରଥ ଶଶ ବିନ୍ଦୁ ତାହାର ସୁତ। ସେ ମହାଯୋଗୀ ମହାଭୁଜ ଭୁବନ ତେଜୀ ତାର ତେଜ। 10 ସହସ୍ର ତାର ନାରୀ ଅଶେଷ ଯଶେ ଅଧିକାରୀ। ନାରୀ ଗୋଟିକେ ଲକ୍ଷେ ସୁତ ଶଶ ବିଦୁର ଯେତେ ଜାତ। ଏମନ୍ତେ 10 ସହସ୍ର ଲକ୍ଷ କୁମର ହୋଇଲେ ପ୍ରତ୍ୟକ୍ଷ। ତାହାଙ୍କ ମଧ୍ୟେ ଜ୍ୟେଷ୍ଠ ସୁତ ପୃଥୁଶ୍ରବା ନାମରେ ଖ୍ୟାତ। ପୃଥୁ କୀର୍ତ୍ତି ଅଟେ ପ୍ରଧାନ ପୁଣ୍ୟଯଶା ତାର ସମାନ। ଏ ରୂପେ ତାର ଷୋଡ଼ଶୁତେ ବିଖ୍ୟାତ ହୋଇଲେ ଜଗତେ। ଧର୍ମ ଯେ ପୃଥୁଶ୍ରବା ବଳା ତହୁଁ ଉଷନା ଜନମିଲା। ଅଶ୍ରୁମେଧର ସେ ଦୀକ୍ଷିତ ହୋଇ କଲାକ ଯଜ୍ଞ ସତ। ରୁଚିକ ନାମେ ତାର ସୁତ ତାର କୁମର 5 ଜାତ। ପୁରୁଜିତ ରୁକ୍ମ ରୁକ୍ମେୟୁ ପୃଥୁଜା ମାଘ 5 ଏହୁ। ଜାମାଘ ପତ୍ନୀ ଶୈବା ଥିଲା ତା ଗର୍ଭେ ସନ୍ତତି ନ ହେଲା। ଜାମାଘ ତାକୁ କରି ଭୟ ନ କଲା ଦାର ପରିଗ୍ରହ। ଜାମାଘ ଭାର୍ଯ୍ୟା ବଶ ହୋଇ କେବେହେଁ ପୁତ୍ର ନ ଲଭଇ। ସେ ରାଜା ଦିଗ ବିଜେ କରି ଅନେକ ରିପୁ ରାଜମାରି। ନାନା ପ୍ରକାରେ ରିପୁ ଜିଣି ଅନେକେ ଧନ ରତ୍ନ ଆଣି। କନ୍ୟାଏ ପାଇ ରୂପରାଶି ତାହାର ସଙ୍ଗେ ରଥେ ବସି। ମିଳିଲା ଆପଣା ଭୁବନେ ଅନେକ ବାଦ୍ୟ ନାଦ ଶୁନେ। ସଭ୍ୟାନାମେଣ ତାର ବାଣୀ ସଭ୍ୟାନାମେଣ ତାର ରାଣୀ। ଉତ୍ସବ ବାଦ୍ୟ ନାଦ ଶୁଣି ମନ୍ଦିରୁ ହୋଇଲା ବାହାର। ଭୂଷିତ ନାନା ଅଳଙ୍କାର। ରଥକୁ ଚାହିଁ ବେନି ଡୋଳେ କନ୍ୟାଏ ଛନ୍ତି ତାର କୋଳେ। ଅତି ସୁନ୍ଦର ତାର ତନୁ
ଦେଖି ପାଇଲା ହୃଦେ ମନୁ। ବୋଇଲା ରାଜା ମୁଖ ଚାହିଁ, ଏ କନ୍ୟା ପାଇଲୁ ତୁ କାହିଁ। ସବ୍ୟବଚନ ଶୁଣି ରାୟେ, ହୃଦେ ପାଇଲେ ମହାଭୟେ। ବୋଇଲେ ମଧୁର ଉତ୍ତର, ଏ କନ୍ୟା ବଧୂ ଯେ ତୋହର। ସହବ୍ୟା ବୋଇଲା କୋପ ବହି, ଏ ଜନ୍ମେ ତୋର ପୁତ୍ର ନାହିଁ। ଆଣିଲୁ ଶପଥଣି ଅର୍ଥେ, ଏବେ ତୁ ଭଣ୍ଡୁ ମୋ ଅଗ୍ରତେ। ଶୁଣି ସେ ସବ୍ୟାର ବଚନ, ମଧୁର ବୋଇଲେ ରାଜନ। ଏବେ ସେ ପୁତ୍ର ଉପୁଜିବ, ଏ କନ୍ୟା ଯେ ବିଭା ହୋଇବ। ଅନେକ ହୋଇବ ମୋ ବଂଶ, ତା ଶୁଣି ସବ୍ୟା ହେଲା ତୋଷ। ଭୁବନେ କଲା ସେ ପ୍ରବେଶ, ମନରେ ହୁଅ ଇହରସ। ଏମନ୍ତେ ଭାବି କର୍ମେ ପୂର୍ବେ, ପୁତ୍ର ହୋଇଲା ସବ୍ୟା ଗର୍ଭେ। ସୁନ୍ଦରେ ଜଗତ ମୋହିଲା, ବଧର୍ବ ନାମ ତାକୁ ଦେଲା। ସୁନ୍ଦରେ ଜଗତ ମୋହିଲା, ବିଦର୍ଭ ନାମ ତାକୁ ଦେଲା। ସେ କନ୍ୟା ପୁତ୍ରେ ବିଭା କଲା, ଶୁଣ ହୋ ଗୋବିନ୍ଦର ଲୀଳା। ବୋଲଇ ଦାସ ଜଗନ୍ନାଥ, ନବମେ ବଂଶାନୁଚରିତ। ସୁଜନେ ଜନେ ଏହା ଭାବ, ଏ ଘୋର ସଂସାରୁ ତରିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା 82 ନବମ ସ୍କନ୍ଧେ ବଂଶାନୁଚରିତ ନାମ ତ୍ରୟୋବିଂଶୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ।